ଶିମିଳିପାଟଙ୍କ ବାର୍ଷିକ ପୂଜା ପାଇଁ ଚଳଚଞ୍ଚଳ ଠାକୁରାଣୀ ପାହାଡ଼ି। ଦେବୀଙ୍କ ଦର୍ଶନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ପ୍ରବଳ ଖରା ସତ୍ତ୍ୱେ ଆବାଳ ବୃଦ୍ଧ ବନିତା ପାହାଡ଼ ଚଢ଼ି ଦେବୀଙ୍କ ଦର୍ଶନ କରିଛନ୍ତି। ବାଙ୍ଗିରି ପୁଷି ବ୍ଲକ କଳାବାଡ଼ିଆ ଓ କୁମ୍ଭାର ମୁଣ୍ଡାକଟା ପଞ୍ଚାୟତ ସୀମା ଠାକୁରାଣୀ ପାହାଡ଼ିରେ 22 ମୌଜାର ଅଧିଷ୍ଠାତ୍ରୀ ଦେବୀ ମା ଆମ୍ବିଳିପାଟଙ୍କ ବାର୍ଷିକ ପୂଜା ନୀତି ନିୟମ ଅନୁସାରେ ଅନୁଷ୍ଠିତ ହୋଇଯାଇଛି। ବର୍ଷ ସାରା ଜଗନ୍ନାଥ ଖୁଣ୍ଟାରେ ଥିବା ମାଙ୍କ ପୀଠରେ ଗୁରୁବାର ଦିନ ଦେହୁରୀ ଏହି ପୂଜା କରୁଥାନ୍ତି। ଆମ୍ବିପାଟ ଦେବୀଙ୍କ ପୀଠରେ ଭକ୍ତ ଯାହା ମାନସିକ କରିଥାନ୍ତି ତାହା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ବର୍ଷକରେ ଥରେ ଏ ଯେଉଁ ରଜ ସଂକ୍ରାନ୍ତି ଦିନ ହିଁ ଏଠି ପୂଜା ହବ, ମେଳା ହବ। ତାପରେ ଏଠୁ ସେ ଟାଙ୍ଗିଆଟାକୁ ଫିଙ୍ଗି ଦେଇଥିଲେ, ବାଁ ହାତରେ ଫିଙ୍ଗି ଦେଇଥିଲେ। ସେ କହିଲେ ଟାଙ୍ଗିଆ ଯେଉଁଠି ପଡ଼ିବ ସେଠି ମନ୍ଦିର କରି ତୁ ସପ୍ତାହରେ ପ୍ରତି ଗୁରୁବାର ସେଠି ପୂଜା କରିବୁ। ସେ ଟାଙ୍ଗିଆ ଯାଇ ପଡ଼ିଲା ଜଗନ୍ନାଥ ଖୁଣ୍ଟାର ଗାଁ ମୁଣ୍ଡରେ। ସେ ଯେଉଁ ଜାଗାରେ ଟାଙ୍ଗିଆ ପଡ଼ିଲା ସେମାନେ ଲାଗି ସେଇଠି ଗୋଟେ ମନ୍ଦିର ସ୍ଥାପନ କରିଥିଲେ। ତାଙ୍କର ନିର୍ଦ୍ଦେଶ ହେଲା ଯେ ସେ ମନ୍ଦିର ଭିତରେ ରହିବେ ନାହିଁ, ସେ ଗଛ ମୂଳରେ ରହିବେ। ସେଠି ଶାଳ ଗଛ ଥିଲା, ଦେବୀ ଯେଉଁ ସେଠି ସ୍ଥାପନା ହୋଇଥିଲେ ସେଇଠି ପ୍ରତି ଗୁରୁବାର ଦିନ ପୂଜା ହୁଏ। ହଁ, ଲୋକ ପ୍ରାୟ 20,000 ଉର୍ଦ୍ଧ୍ୱ ହେବ ପ୍ରତିବର୍ଷ, ଏମିତି ଜନଗହଳି ଲାଗେ। ତଳେ କିଛି ଦୋକାନ ବଜାର ବି ରହିଛି। କିମ୍ବଦନ୍ତୀ କହେ ମା ଅମ୍ବିପାଟ ପାହାଡ଼ରେ ପୂଜା ପାଉଥିଲେ ଦିନେ ଖରାବେଳେ ପୂଜା ପରେ ଛାଡ଼ି ଦେଇଥିବା ଟାଙ୍ଗିଆକୁ ଆଣିବାକୁ ଦେହୁରୀ ଯାଇଥିଲେ। ମାତ୍ର ଦେବୀ ରାଗିଯାଇ ଟାଙ୍ଗିଆକୁ ଫୋପାଡ଼ି ଦେଇଥିଲେ। ଟାଙ୍ଗିଆ ପଡ଼ିଥିବା ସ୍ଥାନରେ ପୂଜା ଅର୍ଚ୍ଚନା କରିବାକୁ ଦେହୁରୀକୁ ସ୍ୱପ୍ନାଦେଶ ହୋଇଥିଲା। ସେହିଦିନଠାରୁ ଏଠାରେ ପୂଜା ପାଇ ଆସୁଛନ୍ତି ଦେବୀ। ଏଠି ଆମର ପୂର୍ବପୁରୁଷମାନେ ତାଙ୍କର ଇଏରେ ମୁଁ ଏବେ ପୂଜା କରୁଛି। ଆଉ ଏଠି ବହୁତ ଲୋକ ବି ମାନେ ବହୁତ ଆସନ୍ତି। ଆଉ ଏଠି ପ୍ରତ୍ୟେକ ରଜ ସଂକ୍ରାନ୍ତିରେ ହିଁ ପୂଜା ହୁଏ। ଏଠି ବର୍ଷକୁ ଥରେ ମାତ୍ର ରଜ ସଂକ୍ରାନ୍ତିରେ ପୂଜା ହୁଏ। କେତେ ଲୋକ ଆସନ୍ତି ପୂଜା କରିବା ପାଇଁ ଏଠି? ସେମିତି ତ କହିପାରୁନି, କିନ୍ତୁ 10,000 ଉପରେ ନିହାତି ଏଇଭଳିଆ ଲୋକ ସଂଗମ ହୁଅନ୍ତି ଏଠି। ଆଉ ଏଠି ମାଆଙ୍କର ମା ମେଲେ ଆରତୀ ଦେବି ନା, ତାଙ୍କର ଅନୁମତିରେ ମାନେ ସବୁକିଛି ମାନେ କିଏ କାହାର କିଛି ଦେହ ଖରାପ ହେଇଛି କି ଅମୁକ ତମୁକ ସବୁ ମାନସିକ କରିଥାନ୍ତି, ସେଇ ମାନସିକ ପୂରଣ ହେଲେ ଆସିକି ଏଠି ପୂଜା କରନ୍ତି। ଆଉ ଆମେ ତ ବହୁତ କମ୍ ଜାଣିଛୁ, ଏଠି ଯେତିକି ଦେଖୁଛୁ ଆମ ଯେଉଁ ପୂର୍ବପୁରୁଷମାନେ ଥିଲେ ସେମାନେ କହୁଥାନ୍ତି ଯେ ଏଠି ପ୍ରତ୍ୟେକ ଦର୍ଶନ ବି କରିଥାନ୍ତି ସେମାନେ ଠାକୁରାଣୀକୁ। ତ ଦେଖିପାରୁଥିବେ ଆଜି ପ୍ରଚୁର ସଂଖ୍ୟାରେ ଭିଡ଼ ହେଇଛି ଏଇଠି, ନିହାତି 10,000-20,000 ଲୋକ ଥିବେ ଏଠି। ଚାରିଆଡ଼ୁ ବେଙ୍ଗଲ ଝାଡ଼ଖଣ୍ଡ ଚାରିଆଡ଼ୁ ଲୋକ ଆସୁଛନ୍ତି ଏଠିକୁ ଦେଖିବା ପାଇଁ, ଏତେ ପ୍ରସିଦ୍ଧ ଏଟା ଜାଗା। ପ୍ରତ୍ୟେକ ରଜ ଦିନ ଏଠି ମେଳାଟିଏ ହୁଏ। ପାହାଡ଼ି ପୂଜାରେ ପୂର୍ବରୁ ଶହ ଶହ ଛେଳି ଓ କୁକୁଡ଼ା ବଳି ପଡ଼ୁଥିଲେ। ପର୍ଯ୍ୟାୟକ୍ରମେ ଏହି ପରମ୍ପରାକୁ ବନ୍ଦ କରାଯାଇଥିଲା, କିନ୍ତୁ ପୁଣି ଭକ୍ତଙ୍କ ଆବେଗ ହେତୁ ଚଳିତ ବର୍ଷ ବଳି ଦିଆଯାଇଛି। 22 ମୌଜାର ଅଧିଷ୍ଠାତ୍ରୀ ଦେବୀ ମା ଆମ୍ବିଳିପାଟ ଭକ୍ତଙ୍କର ମନସ୍କାମନା ପୂରଣ କରିଥାନ୍ତି, ଏଣୁ ଭକ୍ତମାନେ ଏହି ପବିତ୍ର ପୂଜାକୁ ଅପେକ୍ଷା କରି ବସିଥାନ୍ତି। ବାଙ୍ଗିରି ପୁଷିରୁ ସତ୍ୟଜିତ କାଲିଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।